ମଙ୍ଗଳବାର ସନ୍ଧ୍ୟାରେ କଟକ ଦୁର୍ଗାପୂଜା ବୁଲି ଦେଖିଛନ୍ତି ଟ୍ୱିନ୍ ସିଟିର ପୁଲିସ କମିଶନର ସତ୍ୟଜିତ ମହାନ୍ତି ଓ କଟକ ଡିସିପି ଅଖିଳେଶ୍ୱର ସିଂ। ତା ସହ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି। ଲୋକଙ୍କୁ ଦଶହରାର ଶୁଭକାମନା ଜଣାଇଛନ୍ତି କମିଶନର। ଟ୍ରାଫିକ୍ ନିୟମକୁ ଜନସାଧାରଣ ମାନିଲେ ସମସ୍ତେ ଭଲରେ ଦୁର୍ଗାପୂଜା ବୁଲିପାରିବେ ବୋଲି କହିଛନ୍ତି କମିଶନର। ବିଭିନ୍ନ ପୂଜାମଣ୍ଡପ ପକ୍ଷରୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଉପରେ ରୋକ ଲଗାଯାଇଥିବା ବେଳେ ଏହା ବିଶେଷ ଭାବେ ପ୍ରଭାବ ପକାଇପାରିଛି ବୋଲି କହିଛନ୍ତି କମିଶନର। ଲୋକ ଆସିବା ଆସନ୍ତି କଟକକୁ ଏହି ଅବସରରେ ଦେଖିବା ପାଇଁ, ତେଣୁ ଟ୍ରାଫିକ୍କୁ ମାନିବା ଏବଂ ଅନ୍ୟାନ୍ୟ ଯେଉଁ ନିୟମ ଗୁଡ଼ିକ ଅଛି, ପୋଲିସର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାକୁ ମାନିବା, ଯାହାଫଳରେ ସମସ୍ତେ ଭଲରେ ମାଆଙ୍କୁ ଦର୍ଶନ କରିପାରିବେ।